ରାଜ୍ୟର ଭାତ ହାଣ୍ଡିରେ ଚାଷୀଙ୍କ ଯନ୍ତ୍ରଣା। ବରଗଡ଼ ପଦ୍ମପୁର ଚାଷୀଙ୍କୁ ସରକାରୀ ଧୋକା। ଇନପୁଟ ସବସିଡି, ବୀମା, ଜଳସେଚନ ଓ ମଣ୍ଡି ବ୍ୟବସ୍ଥାକୁ ନେଇ ଚାଷୀଙ୍କ ଗର୍ଜନ। 14 ଦଫା ଦାବି ପୂରଣ ପାଇଁ ଚାଲିଛି ଆନ୍ଦୋଳନ। ସରକାରକୁ ଦୂରସ୍ପରରେ ଆମେ ଚେତାବନୀ ଦେବା ଲାଗି ଚାହୁଁଛୁ, ଏ ସମସ୍ୟାର ସମାଧାନ ଜଲ୍ଦି କର, ନଚେତ ପରିଣତି ବହୁତ ଭୟଙ୍କର ହେବା। 371 ଦିନ ହେଲା ଧାରଣାରେ ଚାଷୀ, କୁମ୍ଭକର୍ଣ୍ଣ ନିଦରେ ସରକାର, ଜିଲ୍ଲା ପ୍ରଶାସନ। ମଙ୍ଗଳବାର ପୁଣି ବଡ଼ ଚାଷୀ ସମାବେଶ। ଯେଉଁ ସମୟରେ ଫସଲ ଅମଳ କରିବା କଥା, ସେ ସମୟରେ ବଡ଼ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଚାଷୀ। ଚାଷୀଙ୍କ ଦାବିକୁ ବର୍ଷେରୁ ଅଧିକ ସମୟ ହେଲା ଅଣଦେଖା କରି ଆସୁଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ସୃଷ୍ଟି ହୋଇଛି ତୀବ୍ର ପ୍ରତିକ୍ରିୟା। ପୁଣି ବଡ଼ ଧରଣର ଆନ୍ଦୋଳନ ପାଇଁ ଗର୍ଜନ ଦେଇଛି ବରଗଡ଼ ପଦ୍ମପୁର ରାଜବଡ଼ାସମ୍ବର କୃଷକ ସଂଗଠନ। 365 ଦିନ ହେଲା ଆନ୍ଦୋଳନ ଚାଲିଛି। ଏଇ ଆନ୍ଦୋଳନ ଭିତରେ ସରକାରଙ୍କ ଉପରେ କିଛି ଚାପ ସୃଷ୍ଟି ହୋଇଛି ଏବଂ କୌଣସି ଜିନିଷ ରାତାରାତି ହୁଏତ ଆମେ ହାସଲ କରି ନେଇପାରୁ, କିନ୍ତୁ ଅନବରତ ଏବଂ ନିରନ୍ତର ପ୍ରକ୍ରିୟା ଯେନ୍ ଜାରି ରହିଛି, ତାର ଦ୍ୱାରା ସରକାର ଯେନ୍ ଚାପ ସୃଷ୍ଟି ହେବା ଏବଂ 7 ତାରିଖ ସମାବେଶକେ ଦେଖିଲା ପରେ ସରକାର ନିଶ୍ଚୟ ପରିକଳ୍ପନା କରିବେ ଯେ ଯାହା ପ୍ରତିଶ୍ରୁତି ଦେଇଥିଲେ ଯେନ୍ଟା ପୂରଣ ନେଇ କରି ଆଗାମୀ ଦିନକେ ତାଙ୍କର ପ୍ରତି କଣ୍ଟା ହେବା। କାହିଁକି ଏ ପ୍ରକାର ଆମର ପ୍ରତି ଯେନ୍ ଅବିଚାର, ଅନ୍ୟାୟ, ଏଇଟାକେ ବାରମ୍ବାର ଆମେ ରାଜବଡ଼ାସମ୍ବର କୃଷକ ସଂଗଠନ ତରଫରୁ ଆମେ ବିଭିନ୍ନ ସମୟରେ 14 ବର୍ଷର ଏଇ ସଂଗଠନ ଆମେ ବିଭିନ୍ନ ସମୟରେ ଆମେ ଏ ଅଞ୍ଚଳର ଚାଷୀମାନଙ୍କର ଯେନ୍ ବିଭିନ୍ନ ସମସ୍ୟାକେ ଆମେ ସରକାରଙ୍କର ଆଗରେ ରଖିଛୁ, ଆଉ ଆଗାମୀ 7 ତାରିଖ ଦିନ ବି ଇ ଯେନ୍ ଦାବି ଗୁଡ଼ାକ ଅମୀମାଂସିତ ହୋଇକରି ରହିଛି, ଏଇଟା ଯଦି ପୂରଣ ନା ହେଲା ତାହେଲେ ଆଗାମୀ ଦିନେ ଆମେ ଆହୁରି ଭୟାବହ ଆନ୍ଦୋଳନ କର୍ମୁ। 2021 ମରୁଡ଼ି ଇନପୁଟ ସବସିଡି ଓ ବୀମା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି ପଦ୍ମପୁରର ଚାଷୀ। ଉପନିର୍ବାଚନ ବେଳେ ମିଳିଥିଲା ପ୍ରତିଶ୍ରୁତି, ହେଲେ ସବୁ ଚାଷୀଙ୍କୁ ଦେଲେ ନାହିଁ ଟଙ୍କା। 72,000 ହେକ୍ଟର ଜମିରେ ଫସଲ ନଷ୍ଟ ହେଲା। ଅନେକ ଆନ୍ଦୋଳନ ପରେ ଚାଷୀଙ୍କ ପାଇଁ ଆସିଥିଲା 52 କୋଟିର ସହାୟତା, ହେଲେ ଅଭିଯୋଗ 7 କୋଟି ସିନା ଫେରିଗଲା, କିନ୍ତୁ ସବୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିଲାନି ସହାୟତା। ସେମିତି ବୀମା ଟଙ୍କା ଦେବାରେ ବି ଟାଳଟୁଳ ନୀତି କଲା ପ୍ରଶାସନ। ମଣ୍ଡି ଭିତ୍ତିଭୂମି ସଜଣା ହେଲାନି କି କଟନୀ ଛଟନୀରୁ ଚାଷୀଙ୍କୁ ମିଳିଲାନି ତ୍ରାହି। ଏହା ସାଙ୍ଗକୁ ପଦ୍ମପୁର ଜିଲ୍ଲା ମାନ୍ୟତା ଦାବି ନେଇ 2022 ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇଥିଲା ଚାଷୀ ଆନ୍ଦୋଳନ। ସେତେବେଳେ ପଡ଼ିଥିଲା ପଦ୍ମପୁର ଉପନିର୍ବାଚନ। ଦାବି ପୂରଣ ନେଇ ସେତେବେଳେ ଶାସକ ଦଳ ଦେଲା ପ୍ରତିଶ୍ରୁତି, କିନ୍ତୁ ଭୋଟ ସରିବା ପରେ ସବୁ ଭୁଲିଗଲେ ସରକାର। ଏଣୁ ବଡ଼ ସମାବେଶ କରି ସରକାରଙ୍କୁ ଜବାବ ଦେବାକୁ ସଜ ହୋଇଛି କୃଷକ ସଂଗଠନ। ରେ ପ୍ରତିଶ୍ରୁତି ଦେଇଥିଲେ ନବୀନ ପଟ୍ଟନାୟକ ଆସିକରି ପଦ୍ମପୁର ଅଞ୍ଚଳରେ, ଯେ ପଦ୍ମପୁର ଗୋଟେ ଜିଲ୍ଲା ହେବା 31 ଡିସେମ୍ବର ପର୍ଯ୍ୟନ୍ତ ଆମେ ସେ ଘୋଷଣା ଶୁଣିଥିଲୁ ଫୁଟବଲ ପଡ଼ିଆ ପଦ୍ମପୁରରେ। ସେଥିର୍ଲାଗି ଆମେ ତାହାକୁ କହୁଛୁ ଯେ ପୂର୍ବ ପ୍ରତିଶ୍ରୁତି ପାଲଟି ନଯାଉ, ପାଣିର ଗାର ପଦ୍ମପୁରକୁ ଜିଲ୍ଲା କାର୍ଯ୍ୟକାରୀ କର। ଏହି ପ୍ରକାର 14 ଦଫାର ଦାବି ଅଛି ରାଜବଡ଼ାସମ୍ବର କୃଷକ ସଂଗଠନର। ସେପଟେ ଚାଷୀ ମାରଣ ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା। ମଣ୍ଡି ସମସ୍ୟା ନେଇ ଡିଏଲପିସି ବୈଠକରେ ପ୍ରଶ୍ନ ଉଠାଇଥିଲେ ରେଙ୍ଗାଲି ବିଧାୟକ ନାଉରି ନାୟକ, କିନ୍ତୁ କୌଣସି ସମସ୍ୟା ନଥିବା କହି ପ୍ରସଙ୍ଗ ଏଡ଼ାଇ ଯାଇଥିଲେ ରେଢ଼ାକୋଲ ବିଧାୟକ ରୋହିତ ପୂଜାରୀ। ରୋହିତ ଶସ୍ତା ରାଜନୀତି କରୁଥିବା ଅଭିଯୋଗ ଆଣି ସୋହେଲା ସମାବେଶରେ ସରକାର ଘୋଷଣା କରିଥିବା 100 ଟଙ୍କା ବୋନସ ଏଯାଏଁ କାହିଁକି ଚାଷୀଙ୍କୁ ମିଳିନାହିଁ ବୋଲି ପ୍ରଶ୍ନ କରିଛି ବିଜେପି କୃଷକ ମୋର୍ଚ୍ଚା। ନବୀନ ବାବୁ 2017 ମସିହାରେ ସୋହେଲାରେ ଯେନ୍ ଚାଷୀ ସମ୍ମିଳନୀ କରିକରି 100 ଟଙ୍କା ବୋନସ ଦେମି ଚାଷୀମାନଙ୍କୁ ବୋଲିଥିଲେ, ସେ 100 ଟଙ୍କା ବୋନସ 2017ରୁ ଆଜି 2023 ହେଲାନ, ଗୋଟେ ଇଲେକ୍ସନ୍ ଜିତି ସାରିଲେନ 2019 ମସିହାରେ। ମୁଇଁ ରୋହିତ ମାନ୍ୟବର ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କୁ ଆହ୍ୱାନ ଦଉଛେ ଯେ ନବୀନ ପଟ୍ଟନାୟକ ଯାଇକରି ସେ 100 ଟଙ୍କା କେବେ ମିଳିବା ଯେ ଟିକେ ସ୍ପଷ୍ଟୀକରଣ କରିବେ। କା ପଦ୍ମପୁର ଧୀରେନ ମହାନ୍ତିଙ୍କ ସହ ସମ୍ବଲପୁର ମଳୟଭୂଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।